ବୌଦ୍ଧ ଜିଲ୍ଲାର ମାଧପୁର ବନାଞ୍ଚଳରେ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଚେତନତା ସଭାରେ ଏସିଏଫ୍ ଆଶିଷ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଡେଣୀଗଡ଼ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ପ୍ରଧାନ, ମାଧପୁର ରେଞ୍ଜରେ କାର୍ଯ୍ୟରତ ବନପାଳ ଅଭିମନ୍ୟୁ ମହାନ୍ତି, ଭକ୍ତବତ୍ସଳ ମଲ୍ଲିକ, ସୁମନ୍ତ ମଲ୍ଲିକ, ଫରେଷ୍ଟ ଗାର୍ଡ ଶରତ ନାୟକ, ସୀତାରାମ ବେହେରା, ମିଲି କିସ୍ପିଟା, ଗୀତା ଏକ୍କା, ବୀଣାପାଣି ପଡ଼ୁଆ ସମେତ ସ୍କ୍ୱାଡ୍ ଟିମ୍ ଉପସ୍ଥିତ ଥିଲେ। ଏଥିରେ ବହୁ ସଂଖ୍ୟକ ମହିଳା, ଯୁବକ ସଂଘ, ଗ୍ରାମବାସୀ ଉପସ୍ଥିତ ଥିଲେ। ସଭାରେ ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତଙ୍କୁ ସଚେତନତା କରିବା ସହ ବନ ବିଭାଗକୁ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଥିଲା। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ। ସଚେତନ ସଭା ହେଇଥିଲା, ନିଆଁ ଦାଉରୁ କେମିତି ରକ୍ଷା କରାଯିବ ଜଙ୍ଗଲକୁ, ଆଉ ସମସ୍ତେ ସହଯୋଗ କରିଥିଲେ। ବହୁତ ଲୋକ ବି ଆସିଥିଲେ। ଆଉ ମୁଁ ସେ ଜିନିଷଟା ବି ପଞ୍ଚାୟତରେ ମିଟିଂରେ ସବୁ ଆଡ଼ମାନଙ୍କୁ କହି କେମିତିକି ସେ ନିଆଁ ଦାଉ ରକ୍ଷା କରାଯିବ ସେ ଉପରେ। ମାଧପୁର ରେଞ୍ଜ ତରଫରୁ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲ ଜନ୍ତୁକୁ କେମିତି ଆମେ ସୁରକ୍ଷା ଦେବା ଏବଂ ଜନସାଧାରଣଙ୍କ ମଧ୍ୟରେ କେମିତି ସଚେତନତା ସୃଷ୍ଟି କରିବା, ଏ ଉପରେ ଆମର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମାଧପୁର ରେଞ୍ଜର ସମସ୍ତ ଭିଏସ୍ଏସ୍ରୁ ଆସିଥିବା ଭିଏସ୍ଏସ୍ ମେମ୍ବର, ସବୁ ଗାଁରୁ ପ୍ରାୟ ଯୁବକ ସଂଘ, ବିଭିନ୍ନ ବୁଦ୍ଧିଜୀବୀ ଆସିକି ଜଏନ୍ କରିଥିଲେ ଏବଂ ଆମର ବୌଦ୍ଧ ବନଖଣ୍ଡର ଏସି ଅଫିସର ମଧ୍ୟ, ଆଡନିଗଡ଼ ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର ମହୋଦୟ ସମସ୍ତେ ଜଏନ୍ କରିଥିଲେ ଏବଂ ଜଙ୍ଗଲକୁ କେମିତି ଆମେ ସୁରକ୍ଷା ଦେବା ସେ ଉପରେ ସମସ୍ତେ କିଛି ନା କିଛି ଟିପ୍ପଣୀ ଦେଇଥିଲେ। ଏବେ ଆମର ନିଆଁ ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ଆମେ ଗାଁରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଁରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆମର ମାଧପୁର ବନାଞ୍ଚଳର ଏବେ ସଚେତନ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ଯେଉଁ ଥିଲା କାର୍ଯ୍ୟକ୍ରମ, ମୋତେ ଆଜି ମୁଖ୍ୟ ଅତିଥି ଭାବେ ମୋତେ ନିର୍ଦ୍ଦେଶ ଦେଇଥିଲେ ମାନେ ଆଟେଣ୍ଡ କରିବା ପାଇଁ। ମୁଁ ଆଟେଣ୍ଡ କଲି ଆଉ ବିଭିନ୍ନ ଗାଁରୁ ଗ୍ରାମବାସୀ ବୃନ୍ଦ, ମା ମାଉସୀମାନେ ଆସିଛନ୍ତି। ତାଙ୍କୁ ଆମେ ଏକ ବାର୍ତ୍ତା ଦେଲୁ କି ଯାହା ବି ଜଙ୍ଗଲ ନିଆଁ ଲାଗୁଛି, ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ରହୁଛି। ତ ଯେଉଁଠି ବି ଯାହା ଆପଣମାନେ ଦେଖୁଛନ୍ତି, ସେଇଠି ଆପଣମାନେ ନିଆଁ ଲିଭେଇବା ସହିତ ଆମ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଖବର ଦିଅନ୍ତୁ। ଫୋନ୍ ନମ୍ବର ବି ଦିଆହେଇଛି। ଆମ 24x7 control room ରହିଛି। ସେ ଖବର ଦେଲେ ଆମେ ଆମର ଆକ୍ସନ୍ ଭାବରେ ସେଇଠି ଯାଇ ନିଆଁ ଲିଭେଇବୁ ଏବଂ ଆମର ଭେହିକିଲ୍ ମଧ୍ୟ ଦିଆଯାଇଛି। ଆମର ସ୍କ୍ୱାଡ୍, 10 ଗୋଟି ସ୍କ୍ୱାଡ୍ ମଧ୍ୟ ଦିଆଯାଇଛି। ଯେଉଁଠି ବି ନିଆଁ ଲାଗୁଛି, ତୁରନ୍ତ ଇମିଡ଼ିଏଟଲି ଯାଇକି ନିଆଁ ମଧ୍ୟ ସେମାନେ ଯାଇକି ପହଞ୍ଚିକି ନିଆଁ ଲିଭେଇଛନ୍ତି।